ବଡ ବଡୁଆ ହୋ ଅନ୍ଧାରେ ଆସ ଆଲୁଅରେ ଯାଅ ଗଙ୍ଗା ଯାଅ ଗୋୟା ଯାଉ ଶ୍ରୀକ୍ଷେତ୍ରକୁ ଆସି ବାଇଶି ପାହାଚେ ଗୋଡ ଗୋଡ ଆଉଥାଅ। ବାବାରେ ଏଇ ଯେ ବେଳ ଖଟାକୁ ଏତେ କାମ ମଣିଷ ବସ୍ତେ ବି ଆଉ ଟିକେ ସବେଇ ପାଉନି। ଦୀପାବଳି ମାନେ କେତେ କାମ ଘର ସଜାସଜି ପାଖରୁ ଆରମ୍ଭ କରି ରାତିର ଖାଇସାରିବା ଯା। ମୁଁ ବି ଜଲ୍ଦି ଜଲ୍ଦି ଯେତେ କାମ କରିନେ ବି କାମ ସରିବାର ନା ହିଁ ନଉନାହିଁ। ତାପରେ ଯାଇ ଦୀପ ଅଙ୍କା ସଜାସଜି କରିକି ସନ୍ଧ୍ୟା ଦେଇକି ଚୁନା କୁଟତେ ଲାଗିଗନି। ମୁଁ ଟିକେ କାମର ବ୍ୟସ୍ତ ଥିନି ବୋଲି ମୋ ଠାକୁମା ଯାଇକି ଚାରିଆଡ ମୋହମବାତି ଲଗେଇତେ ଲାଗିଗଲେ। ଆଉ ମୁଁ ବି ଫଟାଫଟ କିନା ଖାଇବା ଆକା ତିଆରି କରି ସାରିକି ମୁଁ ରେଡି ହେଇ ପଡନି। ତାପରେ କିଛି ଫଟୋ ଅଙ୍କା ଉଠେଇ ଉଠାକି ମୁଁ ଯାଇକି କୁମ୍ପି ଲଗେଇତେ ଲାଗିଗନି। ବାଣ ଅଙ୍କା ଫୁଟିନେ ମତେ ଡର ଲାଗେ ବୋଲି ସେ ତାର ମୋ ପାଖରୁ ଛୁଚୁରି ନେଇକି ଗୋଟେ ପରେ ଗୋଟେ ଲଗେଇତେ ଲାଗିଗଲେ। ଆମର ମା ଆଉ ମୁଁ ବସିକି ମଜା ନେଇତେ ଲାଗିଗଲେ। ବାରେ ଏତେ ସୁନ୍ଦର ଲାଗୁଥାଏ ନା ସେ ରକେଟ ବାଣ ଗା। ତାପରେ ସେ ଗୋଟେ ଗୋଟେ କରିକି ବୋମ୍ ଫାଟେଇତେ ଲାଗିଗଲେ। ବାବାରେ ଏତେ ଶବ୍ଦ କାନ ଭିତରେ ଯେରକମ କଁ କଁ କରୁଛି। ତାପରେ ମୁଁ ଗୋଟେ ଆକାଶ ଛତା ଉଡେଇ ଉଡାକି ଆସିକି ତା ଟିକେ ପରେ ବଡ ବଡୁଆ ଡାକିତେ ଲାଗିଗଲେ। ସେ ଆମ ପୂର୍ବ ପୁରୁଷଙ୍କ ଆତ୍ମା ଶାନ୍ତି ପାଇଁ କି ଆମ ଉପରେ କିଛି ବିପଦ ନ ଆସୁ ବୋଲି ତାଙ୍କୁ ଏଇ ଶ୍ରାଦ୍ଧଟା ଦିଆଯାଏ। ଦୀପାବଳି ଉପଲକ୍ଷେ ମୁଁ ଆଜି ପିଠା କରିଥିଲି। ମୁଁ ସମସ୍ତଙ୍କୁ ମିଠା ଆଉ ପିଠା ଖୁଏଇକି ଆମେ ଦିନଟା କାଟିଲୁ। ଆପଣ ମାନେ କେମତିକା ଦୀପାବଳିରେ ଏଞ୍ଜୟ କଲେ କମେଣ୍ଟରେ ଜଣେଇବେ।